ଗୋଟିଏ ସହରରେ ବଉଳ ଓ ଲଳିତା ନାମକ ଦୁଇ ସାଙ୍ଗ ରହୁଥିଲେ। ଥରେ ସେମାନେ ଗୋଟିଏ ପାଖରେ ଥିବା ପାର୍କକୁ ବୁଲିବାକୁ ଯାଇଥିଲେ। ସେମାନେ ଦୁଇ ଜଣ ପାର୍କରେ ବସିଥାନ୍ତି। ବଉଳ ଦେଖିଲା ଦୁଇ ଜଣ ଲଭର ସେ ପାର୍କରେ ବସିଛନ୍ତି ଓ ସେ ଝିଅଟି ମନ ଦୁଃଖରେ କାନ୍ଦୁଛି ଓ ତା ବୟଫ୍ରେଣ୍ଡ ତାର ଲୁହକୁ ପୋଛି ଦେଉଛି, ତାକୁ ବହୁତ ଭଲ ପାଉଛି। ବଉଳ ସେମାନଙ୍କ ଭଲ ପାଇବା ଦେଖି ଲଳିତାକୁ କହିଲା, ସେମାନେ ଯାଉ ଯାଉ ହଠାତ୍ ବଉଳର ଗୋଡ଼ ମୋଡ଼ି ହେଇଗଲା। ସେ ତଳେ ପଡୁ ପଡୁ ସୁଶୀଲ ନାମକ ଗୋଟିଏ ପିଲା ତା ଅଣ୍ଟାକୁ ଧରି ପକାଇଲା। ବଉଳ କିଛି ସମୟ ପାଇଁ ସ୍ଥିର ହୋଇଗଲା। ସେ ସୁଶୀଲ ଆଖିକୁ ଲଗାତାର ଅନେଇ ରହିଲା। ସୁଶୀଲ ମଧ୍ୟ ବଉଳର ସୁନ୍ଦରତାକୁ ଦେଖି ବହୁତ ଖୁସି ହୋଇଗଲା। ମ୍ୟାଡାମ, ଆପଣ ଠିକ ଅଛନ୍ତି ତ? ଟିକେ ରାସ୍ତାକୁ ଅନେଇକି ଚାଲନ୍ତୁ। ଏହା କହି ବଉଳ ଓ ଲଳିତା ପଳାଇ ଆସିଲେ। ବଉଳ ସୁଶୀଲକୁ ପଛକୁ ଅନାଇ ଚାହୁଁଥିଲା, ସୁଶୀଲ ମଧ୍ୟ ବଉଳକୁ ଚାହିଁ ରହିଥିଲା। ସେଦିନ ବଉଳ ଘରେ ପହଞ୍ଚି ସୁଶୀଲ କଥା ଭାବିବାକୁ ଲାଗିଲା ଓ ମନେ ମନେ ମୁରିକି ମୁରିକି ହସୁଥିଲା, କାରଣ ସୁଶୀଲ ବହୁତ ହ୍ୟାଣ୍ଡସମ୍ ଥିଲା। ବଉଳ ସୁଶୀଲକୁ ମନେ ମନେ ଭଲ ପାଇ ବସିଲା। ତେଣୁ ବଉଳ ସେ ପାର୍କକୁ ସବୁବେଳେ ସୁଶୀଲକୁ ଦେଖା କରିବାକୁ ଗଲା। ବଉଳକୁ ଦେଖା କରିବା ବାହାନାରେ ସୁଶୀଲ ମଧ୍ୟ ସେ ପାର୍କକୁ ଯାଉଥିଲା। ଏମିତି କିଛି ଦିନ ଭିତରେ ସେମାନେ ଦୁହେଁ ଦୁହିଁକୁ ଭଲ ପାଇ ବସିଲେ ଓ ବିବାହ କରିବାକୁ ନିଷ୍ପତ୍ତି ନେଲେ। ଥରେ ବଉଳ ସୁଶୀଲକୁ କହିଲା, ଆଚ୍ଛା ସୁଶୀଲ, ଆମେ ମ୍ୟାରେଜ କଲା ପରେ ହନିମୁନ ପାଇଁ କେଉଁଠିକି ଯିବା? ବଉଳ, ତୁମକୁ ମୁଁ ଏଭଳି ଏକ ଜାଗାକୁ ନେବି ଯେଉଁଠାରେ ତୁମେ ଥିବ ଆଉ ମୁଁ ଥିବି, ଆମକୁ ଡିଷ୍ଟର୍ବ କରିବା ପାଇଁ କେହି ବି ନଥିବେ। ଏହା ତୁମ ପାଇଁ ଗୋଟିଏ ସରପ୍ରାଇଜ ହେଇକି ରହିବ। ଏମିତି କିଛି ଦିନ ଭିତରେ ସେମାନେ ଦୁଇ ଜଣ ଯାଇ ସେମାନଙ୍କ ପ୍ୟାରେଣ୍ଟସ୍କୁ ତାଙ୍କ ରିଲେସନ୍ ବିଷୟରେ ଜଣାଇଲେ। ସେମାନଙ୍କ ଘରେ ସେମାନଙ୍କ ବିବାହ ପାଇଁ ରାଜି ହୋଇଗଲେ। ସେଦିନ ରାତିରେ ବଉଳ ତା ଘରେ ଶୋଇଥାଏ। ସୁଶୀଲ ନୁଚି ନୁଚି ଯାଇ ବଉଳ ଶୋଇଥିବା ରୁମ୍ରେ ପଶିଗଲା ଓ ତାକୁ ସେ ଗୋଟିଏ ସରପ୍ରାଇଜ ଦେବାକୁ ଚାହୁଁଥିଲା। ବଉଳ ନିଦରୁ ଉଠି ଦେଖିଲା ସୁଶୀଲ ତା ପାଖରେ ଅଛି। ତେଣୁ ବଉଳ କହିଲା, ସୁଶୀଲ, ତୁମେ ଏତେ ରାତିରେ ମୋ ପାଖକୁ ଆସିଛ, ଯଦି କିଏ ଦେଖିଦେବ ତାହେଲେ ଆମକୁ କଣ ଭାବିବ? ଆରେ ଚିନ୍ତା କରନି, ଯିଏ ଯାହା ଭାବୁଛି ଭାବୁ, ମୁଁ ତ ମୋ ପତ୍ନୀ ପାଖକୁ ଆସିଛି। ଏହା କହି ସୁଶୀଲ ବଉଳକୁ ଭରି ପକାଇଲା ଓ ହକ୍ କରିନେଲା। ତାପରେ ତାକୁ ଗୋଟିଏ ସୁନାର ମୁଦି ଦେଲା। ଏମିତି କିଛି ଦିନ ଭିତରେ ସେମାନେ ଦୁଇ ଜଣ ମ୍ୟାରେଜ କରିନେଲେ। ବଉଳର ସେଦିନ ଚଉଠି ଥିଲା, ସେ ଖଟ ଉପରେ ଓଢ଼ଣା ଦେଇ ବସିଥାଏ। ସେହି ସମୟରେ ସୁଶୀଲ ଆସିଲା ଓ ତାର ଓଢ଼ଣାକୁ ଉଠେଇବାକୁ ଲାଗିଲା। ବଉଳ କହିଲା, ଓହୋ, ଆଉ ଏ ନାଟକ କରିହବନି, ମତେ ଲୁଗାପଟା ପିନ୍ଧିବାକୁ ଜମାରୁ ଇଚ୍ଛା ନାହିଁ, ମତେ ବହୁତ ଭାରି ଭାରି ଲାଗୁଛି। ଏହା କହି ସେ ତାର ଡ୍ରେସ ଚେଞ୍ଜ କରିନେଲା। ସୁଶୀଲ ମଧ୍ୟ ବଉଳକୁ ନ୍ୟୁ ଡ୍ରେସରେ ଦେଖି ବହୁତ ଖୁସି ହୋଇଗଲା, କାରଣ ସେ ନ୍ୟୁ ଡ୍ରେସରେ ବହୁତ ସୁନ୍ଦର ଦେଖାଯାଉଥିଲା। ସୁଶୀଲ ନିଜ ବାହୁରେ ବଉଳକୁ ଉଠେଇ ନେଲା ଓ କହିଲା, ମୋ ଧନ, ବିବାହର ଫାର୍ଷ୍ଟ ନାଇଟରେ ଏତେ ରାଗନ୍ତିନି, ଆଜି ତୁମକୁ ମୁଁ ଜହ୍ନରାଇଜକୁ ବୁଲେଇ ନେବି। ସେଦିନ ସୁଶୀଲ ବଉଳକୁ ସ୍ପେଶିଆଲ ଫିଲ୍ କରାଇଲା। ସକାଳ ହେଲା, ବଉଳ ତା ଶାଶୁଘରର ସବୁ କାମଧାମ ଆରାମରେ କରିଦେଲା। ତାପରେ ସେ ତା ସ୍ୱାମୀ ସୁଶୀଲ ପାଖକୁ ଯାଇ ହନିମୁନ ଯିବା ପାଇଁ ଜିଦି କଲା। ସୁଶୀଲ କହିଲା, ଗୋଟିଏ କାମ କରୁଛି, ମୁଁ ମୋ ଅଫିସ କାମ ସବୁ ସାରିଦେଇ ଦୁଇ ତିନି ଦିନ ଭିତରେ ଆମେ ହନିମୁନ ଯିବା ପାଇଁ ପ୍ଲାନ କରିବା। ମୁଁ କିଛି ଶୁଣିବିନି, ମତେ ଏମିତି ସବୁବେଳେ ଠକି ଚାଲିଛ, ମୋର ହନିମୁନ ଯିବାର ଅଛି ମାନେ ମୁଁ ଯିବି, ତୁମେ ତୁମ କାମକୁ ପଛରେ ରଖ, ଆଗ ହନିମୁନ ଚିନ୍ତା କର। ଏହା କହି ସେମାନେ ତା ପର ଦିନ ହନିମୁନ ପାଇଁ ଗୋଆ ପଳାଇ ଗଲେ। ସେମାନେ ସେଦିନ ଗୋଟିଏ ସୁନ୍ଦର ହୋଟେଲରେ ରହିଲେ। ସେ ରୁମ୍ଟି ବହୁତ ଭଲରେ ସଜା ଯାଇଥିଲା। ବଉଳ ଏହା ଦେଖି କହିଲା, ସୁଶୀଲ, ଏ ରୁମ୍ଟି ଏତେ ସୁନ୍ଦର ଦେଖାଯାଉଛି
ଯେମିତି ଲାଗୁଛି ଆମେ ପରିରାଇ ଯାକ ପଳେଇ ଆସିଛେ। ୱାଓ, ସୋ ବିୟୁଟିଫୁଲ। ଏହା ଶୁଣି ସୁଶୀଲ ବଉଳର ହାତକୁ ଧରି ପକାଇଲା ଓ ବେଡ୍ ପାଖକୁ ନେଇଗଲା। ସୁଶୀଲ ଲାଇଟ୍ ଅଫ୍ କରିଦେଲା। ତାପରେ ସେମାନେ ଦୁଇଜଣ ନିଜର ହନିମୁନ୍ ଏଞ୍ଜୟ କଲେ। ତା ପର ଦିନ ସକାଳୁ ବଉଳ ସୁଶୀଲକୁ କହିଲା, ସୁଶୀଲ, ମୁଁ ଯେତିକି ଭାବିଥିଲି ତୁମେ ତା ଠାରୁ ମୋତେ ଅଧିକ ସରପ୍ରାଇଜ୍ ଦେଲ। ଆଇ ଲଭ୍ ୟୁ ସୁଶୀଲ। ଆଇ ଲଭ୍ ୟୁ ଟୁ ବଉଳ।